ଗୋଟିଏ ମାସ କରିକି ଦେଖନ୍ତୁ, ଏ ଗ୍ୟାରେଣ୍ଟି ମୁଁ ଦେବି, ନିଶ୍ଚିତ ବେଲି ଫ୍ୟାକ୍ଟ କମିଯିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା। ସମସ୍ତେ ପ୍ରିୟା ଆଜି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସପୋର୍ଟ କରିଛନ୍ତି, ଇଏ ହେଲା ଆମର ନୂଆ ଚ୍ୟାନେଲ୍ ବ୍ୟୁଟିସିଆନ୍ ପ୍ରିୟା। ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ ମଧ୍ୟ କରନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ବେଲ୍ ଆଇକନ୍ ଦେବାକୁ କେବେ ଭୁଲିବେନି। ବେଲ୍ ଆଇକନ୍ ଦବାଇଥିଲେ ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଆଉ ସେୟାର ମଧ୍ୟ କରନ୍ତୁ। ସେୟାର ଯଦି କରିଥିବେ ଆପଣ, ଏଇ ଘରୋଇ ଉପଚାରର ସବୁ ସମସ୍ୟାର ସମାଧାନ କରିବା ସଙ୍ଗେ ସଙ୍ଗେ ଆପଣମାନେ ସାଙ୍ଗସାଥି ବି କରିପାରିବେ। ବହୁତ ଢେର ସାରା କମେଣ୍ଟ ଆସେ, ପ୍ରିୟା ଦିଦି ଆଜି ଫେସ୍ ପ୍ରୋବ୍ଲେମ୍ ହେଲା କି କାଲି ଆମର ବେଲି ଫ୍ୟାକ୍ଟ ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ କି ଆମର ଏମିତି ପ୍ରୋବ୍ଲେମ୍। ସମସ୍ତେ କମେଣ୍ଟ ଦିଅନ୍ତି। ସମସ୍ତଙ୍କ କମେଣ୍ଟକୁ ଦେଖିକି ମୁଁ ନୂଆ ନୂଆ ଭିଡ଼ିଓ ବି ବନାଏ। ସମସ୍ତେ ସେଇ ଘରୋଇ ଉପଚାର କରିକି ମଧ୍ୟ ବହୁତ ଲାଭଦାୟକ ହେଇଛନ୍ତି। ଆପଣମାନେ ସେମିତି ହେଇପାରିବେ, କାହିଁକିନା ଆଜିର ଟପିକ୍ ହେଲା ବେଲି ଫ୍ୟାକ୍ଟ। ଏଟା ଘରେ ଘରେ ସମସ୍ତଙ୍କର ପ୍ରୋବ୍ଲେମ୍। ଯଦି ବି ଗୋଟେ ପିଲା ଜନ୍ମ ନେଉଛି କି ଦୁଇଟା ପିଲାର ମା, ସମସ୍ତଙ୍କର ଆଜିକାଲି ଯିଏ ବି ଯାଅ ସିଜେରିଂ, ଯେକୌଣସି ମେଡ଼ିକାଲକୁ ଯାଆନ୍ତୁ, ଯାହା ବି ହଉ, ଆଜିକାଲି କାହାର ସିଜେରିଂ ନର୍ମାଲ ପିଲା ନାହିଁ, ସମସ୍ତେ ସିଜେରିଂ। ସେଥିପାଇଁ ବେଲି ଫ୍ୟାକ୍ଟ ବହୁତ ଶୀଘ୍ର ବଢ଼ିଯାଉଛି, ଯେଉଁଟାକି ସମସ୍ତେ ଗୋଟେ ପିଲା ହେଲା ପରେ ବର୍ଷେ 2 ବର୍ଷ ପରେ ବହୁତ ଚିନ୍ତିତ, କାହିଁକିନା ମୁଁ ଠିକ୍ର ଏମିତି କପଡ଼ା ବାନ୍ଧି ନଥିଲି, ମୋ ପେଟ ବଢ଼ିଗଲା। କିଏ କହୁଛି ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, କିଏ କହୁଛି ଏମିତି ବି ଢେର ସାରା ବି ଆସିକି ମୋତେ ପାର୍ଲର ଜଣେ, ପ୍ରିୟା, ବେଲି ଫ୍ୟାକ୍ଟ ବହୁତ ବଢ଼ିଛି, ଆମେ କେମିତି କ'ଣ କରିବୁ? କାହିଁକିନା ଆମେ ଗୋଟେ ଶାଢ଼ୀ ପିନ୍ଧିଲେ ଜମା ସୁନ୍ଦର ଲାଗୁନୁ କି ଡ୍ରେସ୍ ପିନ୍ଧିଲେ ସୁନ୍ଦର ଲାଗୁନୁ। କିଏ କୁହନ୍ତି ବି ଉପର ପେଟ ଆମର ବଢ଼ିଯାଉଛି, କିଏ କହୁଛି ତଳ ପେଟ ବଢ଼ିଯାଉଛି। କିନ୍ତୁ ଏଇଟା ଠିକ୍ କଥା, କାହିଁକି ନା ଯେତେବେଳେ ଗୋଟେ ପେଟ ଆମର ବଢ଼ି ଯାଇଥିବ, ଆମକୁ ବହୁତ ଅସୁନ୍ଦର ଲାଗିବ। ଯେକୌଣସି ଶାଢ଼ୀ ଗୋଟେ ପିନ୍ଧ କି ଡ୍ରେସ୍ ପିନ୍ଧ, ଜମା ଭଲ ଲାଗିବନି। କି କେଉଁଠି ଆମେ ଗଲେ ଯଦି ପେଟଟା ବହୁତ ଉଚ୍ଚା ଉଚ୍ଚା ଲାଗିଥିବ, କେତେ ଜଣ ବି ସେମିତି ନର୍ମାଲ ପଚାରି ଦିଅନ୍ତି, ଭାଉଜ କ'ଣ, ମାନେ ଏମିତି ବି ଭାବନା ବି ଆସିଯାଏ। ସେଥିପାଇଁ ବେଲି ଫ୍ୟାକ୍ଟ ପାଇଁ ଘରୋଇ ଉପଚାର, ଯେଉଁଟାକି ସହଜରେ ଆମେ ସେ ସମସ୍ୟାର ସମାଧାନ କରିପାରିବା ଆଉ ବହୁତ ଶୀଘ୍ର ମଧ୍ୟ କମିବ, ଏ ଗ୍ୟାରେଣ୍ଟି ମୁଁ ଦେବି, ଯେଉଁଟାକି ମୁଁ ନିଜେ କରିଛି ଆଉ ଯେଉଁମାନଙ୍କୁ, ଯେଉଁ ଭାଉଜମାନଙ୍କୁ ମୁଁ କହିଛି, ସମସ୍ତେ କରିଛନ୍ତି ଏଇ ଘରୋଇ ଉପଚାର ଆଉ ସମସ୍ତେ ବହୁତ ଲାଭଦାୟକ ହେଇଛନ୍ତି, ବହୁତ ଶୀଘ୍ର କମିଯାଇଛି। ଆହୁରି ଗୋଟେ କଥା, ଖାଲି ଯେ ଭାଉଜମାନେ ସେମିତି ନାହିଁ, ବହୁତ ଜଣ ଝିଅ ବି ଏମିତି ଅଛନ୍ତି। ଆଜିକାଲି ତ ଗ୍ୟାସ୍ ପ୍ରୋବ୍ଲେମ୍ ଛୋଟ ଛୋଟ ପିଲାମାନଙ୍କୁ ବି ହେଉଛି। ସେଥିପାଇଁ ସମସ୍ତେ ବି, ବହୁତ ଝିଅ ବି ଅଛନ୍ତି, ମୁଁ ବହୁତ ଜଣଙ୍କର ବି ଦେଖେ ପେଟ ବହୁତ ବଡ଼, ଡ୍ରେସ୍ଟେ ପିନ୍ଧିଥିବେ ପୁରା ଅଡ଼୍ ଲାଗୁଥିବେ। ହାତ ଗୋଡ଼ ଯେତେ ପତଳା ଥିଲେ ପେଟ ବହୁତ ବଡ଼ ଥିବ। ଚିନ୍ତା କରନ୍ତୁ, ଗୋଟେ ଡ୍ରେସ୍ କି ଗୋଟେ ଶାଢ଼ୀ ପିନ୍ଧିଲେ କେମିତି ଲାଗିବ? ଜମା ଭଲ ଲାଗିବନି। ଯେଉଁ ପାର୍ଟିକି ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, କିନ୍ତୁ ଭାରି ଖରାପ ଲାଗେ। ସେଥିପାଇଁ ବେଲି ଫ୍ୟାକ୍ଟ ଏବେ ଘରେ ଘରେ ସମସ୍ତଙ୍କର। ସେଥିପାଇଁ ବହୁତ ଜଣ ବି ମର୍ଣ୍ଣିଂ ୱାକ୍ ଯିବେ, 2 ଟାଇମ୍ ଦୌଡ଼ିବାକୁ ଯିବେ। କିଏ ବି କହୁଛନ୍ତି ମୁଁ 10 ଥର ସିଢ଼ି ଚଢ଼ୁଛି, ମୁଁ ଟିକିଏ କମୁନି। କିଏ କହୁଛନ୍ତି ମୁଁ ବହୁତ ଖାଉଛି ବୋଲି ବୋଧେ ବହୁତ ଶୀଘ୍ର ବଢ଼ିଯାଉଛି। ଏମିତି ବି ବହୁତ ଭାବନା ମନ ଭିତରକୁ ଆସେ, କାହିଁକିନା କେତେ ଜଣ ଅଛନ୍ତି ବି ଖାଇବା ଛାଡ଼ି ଦେଉଛନ୍ତି, କାହିଁକିନା ବେଲି ଫ୍ୟାକ୍ଟ ନାଗି। ସେମିତି କିଛି ନାହିଁ। ଯେମିତି ଖାଉଛନ୍ତି ସେମିତି ଖାଆନ୍ତୁ, କିନ୍ତୁ ଫାଷ୍ଟ ଫୁଡ଼୍ ବହୁତ ଟିକେ କମ୍ ଖାଆନ୍ତୁ, କାହିଁକିନା ସେଇଟା ବେଶୀ ଶୀଘ୍ର ବେଲି ଫ୍ୟାକ୍ଟକୁ ଆମକୁ ବଢ଼ାଏ। ଆଉ ପାଣି ପ୍ରଚୁର ପିଅନ୍ତୁ। ଘରୋଇ ଉପଚାର, ବହୁତ ସହଜ ଉପାୟରେ ବେଲି ଫ୍ୟାକ୍ଟ ଆମର ବଢ଼ୁଥିଲେ ଶୀଘ୍ର କମିଯିବ, ଯେଉଁଟାକି ଆମ ଘରେ ଅଛି, ଯେଉଁଟାକି ଆମେ ଜାଣନ୍ତି କେତେ ଜଣଙ୍କ ଘରେ ଅଛି। ସମସ୍ତଙ୍କ ଘରେ ମୁଁ କେବେ କହିବିନି, କାହିଁକିନା ସମସ୍ତେ ସେମିତି ବ୍ୟବହାର କରନ୍ତିନି। ଯେଉଁଟାକି ଧନିଆ, ସମସ୍ତେ ଜାଣିଥିବେ ଧଣିଆ ବିଷୟରେ। ବହୁତ ଜଣ ପାନରେ ବି ଖାଆନ୍ତି, ବହୁତ ଜଣ ବି ମସଲା ଭାବରେ ତାକୁ ବ୍ୟବହାର କରନ୍ତି, ଆଉ ବହୁତ ଜଣ ଏମିତି ଅଛନ୍ତି ବି ଧନିଆ ପାଉଡ଼ର ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ସମସ୍ତେ ଜାଣିଥିବେ ଧଣିଆ ଆମେ ସହଜରେ ମାର୍କେଟରେ ମିଳିବ। ଆମର ବି ଯଦି ପାଖରେ ବି କେଉଁ ପଡ଼ୋଶୀ ଦୋକାନ ଥିବ, ଗ୍ରୋସରୀ ଦୋକାନ ଥିବ, ସେଠି ବି ମିଳିବ। କିଛି ଧଣିଆ କିଣିକି ଆଣନ୍ତୁ। ଆପଣମାନେ ବି ଦେଖନ୍ତୁ, କାହିଁକିନା ଧନିଆ ଏଇ ପ୍ରକାରରେ ସମସ୍ତେ ବି, ମାନେ କେତେ ଜଣ ବି କମେଣ୍ଟ ଦେଇଥିଲେ, ପ୍ରିୟା ଦିଦି ଧନିଆ କ'ଣ? କେତେ ଜଣକୁ ବି ଜଣା ନଥାଏ। ସେଥିପାଇଁ ଧନିଆ ଦେଖନ୍ତୁ, ଏମିତି ଧନିଆ କିଛି କିଣି ଆଣନ୍ତୁ। ଆଣିଲା ପରେ ତାକୁ କିଛି ମାତ୍ରାରେ, ମାନେ ଯାହା ବି ହେଲେ 100-200 ଗ୍ରାମ କିଣିକି ଆଣନ୍ତୁ, ଗୋଟେ ଛୋଟ ଡବା, ମାନେ ଗୋଟେ ମାସ ଆମେ ଯେମିତି ତାକୁ ବ୍ୟବହାର କରିପାରିବା। ସେଥିପାଇଁ 200 ଗ୍ରାମ ହଉ କି 100 ଗ୍ରାମ ହଉ ଧନିଆ କିଣିକି ଆଣନ୍ତୁ, ତାକୁ ଟିକିଏ ଗରମ କରନ୍ତୁ, ଗରମ କର ଭାଜିକି ତାକୁ ପାଉଡ଼ର ବନେଇ ଦିଅନ୍ତୁ, ଦେଇ ଗୋଟେ ଡବାରେ ତାକୁ ରଖିଦିଅନ୍ତୁ। ଜଷ୍ଟ ନଖ ଉଷୁମ ପାଣି, ଦେଖନ୍ତୁ ମୁଁ ଧନିଆ ପାଣି ଅଲରେଡ଼ି କରିକି ଆଣିଛି, କାହିଁକିନା ମୁଁ ନିଜେ ପିଉଛି ଆଉ ସମସ୍ତେ ମୋତେ ବି ଦେଖୁଛନ୍ତି। ମୋର ବି ଇନଷ୍ଟାଗ୍ରାମ ଭିଡ଼ିଓ ହଉ, ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ଯେକୌଣସି ପ୍ଲାଟଫର୍ମରେ ଆମକୁ ଦେଖୁଛନ୍ତି, ମୁଁ ଧନିଆ ପାଣି ହିଁ ପିଏ। ସେ ମୁଁ ବି 2ଟା ପିଲାର ମା, ମୋ ବେଲି ଫ୍ୟାକ୍ଟ କିଛି ବି ନାହିଁ, କାହିଁକିନା ମୋର ଡେଲି ସକାଳୁ ଉଠିମି ନଖ ଉଷୁମ ପାଣିରେ 1 ଗ୍ଲାସ୍ ଧନିଆ ପାଣି, ଆଉ ଶୋଇତେ ଗଲା ବେଳକୁ 1 ଗ୍ଲାସ୍ ଧନିଆ ପାଣି ପିଇକି ମୁଁ ଶୁଏ। ସେମିତି ଆପଣମାନେ ଧନିଆ ପାଉଡ଼ର କରିଦିଅନ୍ତୁ, ଗୋଟେ ଡବାରେ ତାକୁ ଭର୍ତ୍ତି କରିକି ରଖିଦିଅନ୍ତୁ। ରାତିରେ ଯେତେବେଳେ ଖାଇସାରିକି ଶୋଇତେ ଯାଉଛନ୍ତି, ନଖ ଉଷୁମ ପାଣିରେ 1 ଚାମଚ ଧନିଆ ଗୁଣ୍ଡ ପକାନ୍ତୁ, ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଦେଖନ୍ତୁ ଏମିତି କଲର୍ ହେଇଯିବ। ତାପରେ ତାକୁ ପିଇ ଦିଅନ୍ତୁ, ଦେଇକି ଶୁଅନ୍ତୁ। ସକାଳୁ ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ସିଏ ବି କ୍ଲିଅର୍, ବହୁତ ଫ୍ରି ମଧ୍ୟ ଲାଗିବ, ସବୁ କାମ କରିବାକୁ ଇଚ୍ଛା ହେବ, ମନ ବି ବହୁତ ଭଲ ଲାଗିବ। ଆଉ ଯଦି ବି ବେଲି ଫ୍ୟାକ୍ଟ ବହୁତ ବଡ଼ ଥିବ, ବହୁତ ଶୀଘ୍ର କମିଯିବ। ରେଗୁଲାର 1 ମାସ କରନ୍ତୁ, ତାପରେ ଦେଖନ୍ତୁ ପ୍ରିୟା ଦିଦି ଯେଉଁ କଥା ଘରୋଇ ଉପଚାର କହିଥିଲେ କେତେ ଲାଭଦାୟକ, କେତେ ଶୀଘ୍ର ବେଲି ଫ୍ୟାକ୍ଟ କମାଉଛି। ଏଇ ଘରୋଇ ଉପଚାର 1 ମାସ କଲା ପରେ ଯଦି ବି ଆମ ପେଟ ବହୁତ ବଡ଼ ଲାଗୁଛି, ଆମକୁ ଶାଢ଼ୀ ପିନ୍ଧତେ ଭଲ ଲାଗୁନି, ଡ୍ରେସ୍ ପିନ୍ଧତେ ଭଲ ଲାଗୁନି, 1 ମାସ କରିକି ଦେଖନ୍ତୁ, ଏ ଗ୍ୟାରେଣ୍ଟି ମୁଁ ଦେବି, ନିଶ୍ଚିତ ବେଲି ଫ୍ୟାକ୍ଟ କମିଯିବ। ଆଉ ଶାଢ଼ୀ ହଉ ଡ୍ରେସ୍ ହଉ ପିନ୍ଧିବାକୁ ବହୁତ ଭଲ ଲାଗିବ। ଯେଉଁଠିକି ସାଙ୍ଗରେ ମାନେ ଏମିତି ବି ବହୁତ ଜଣ ଅଛନ୍ତି ବହୁତ ପତଳା କିନ୍ତୁ ବେଲି ଫ୍ୟାକ୍ଟ ବହୁତ ବଡ଼, କେତେ ଜଣ ବି ଏମିତି ପାର୍ଲର ଆସୁଛନ୍ତି, ମୁଁ ବି ଦେଖୁଛି। ଆଉ ତାଙ୍କୁ ଏଇ ଘରୋଇ ଉପଚାର ମୁଁ କୁହେ, ଆଉ ସିଏ ଯାଇ କରନ୍ତି, କମିଲା ପରେ ବି ମୋ କତିକି ରିଟର୍ଣ୍ଣ ଆସନ୍ତି। ପ୍ରିୟା ଦିଦି ଆଉ ତମେ କହିଥିଲ ଆମେ 1 ମାସ ପିଇଲୁ, ଦେଖ କେତେ ଆମେ କମି ଯାଇଛୁ, ବହୁତ ଭଲ ଲାଗେ। ଆଉ ଢେର ସାରା କମେଣ୍ଟ ମଧ୍ୟ ଆସେ, କାହିଁକିନା ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ସେ ଭିଡ଼ିଓ ପକାଇଥିଲି, ଯେଉଁଟାକି ସମସ୍ତେ ଘରୋଇ ଉପଚାର କରିଥିଲେ, ବହୁତ ନିଜକୁ ବହୁତ ମାନେ ଖୁସି ଲାଗେ, ଯାହା ହଉ ସମସ୍ତେ କରିକି ବହୁତ ଏ ଘରୋଇ ଉପଚାର ଉପକରଣ ହେଇପାରିଛନ୍ତି। ସେମିତି ଆପଣମାନେ କରନ୍ତୁ। ବେଲି ଫ୍ୟାକ୍ଟ ପାଇଁ ଧନିଆ ଆମ ପାଇଁ ବହୁତ ଲାଭଦାୟକ। ଘରେ କରନ୍ତୁ, କିନ୍ତୁ 1 ମାସ କରନ୍ତୁ, 1 ମାସ ପରେ ଦେଖିବେ ବେଲି ଫ୍ୟାକ୍ଟ ବହୁତ କମିଯାଇଥିବ। ଆଉ କମେଣ୍ଟ ଦେବାକୁ କେବେ ଭୁଲିବେନି, କମେଣ୍ଟ ନିଶ୍ଚିତ କରନ୍ତୁ। ନମସ୍କାର।